ଆଜିର ଶୀର୍ଷକ ଅନ୍ଧବିଶ୍ୱାସ ନୁହେଁ, ସତ୍ୟ ତୁମକୁ ମୁକ୍ତ କରିବ। ନମସ୍କାର ବନ୍ଧୁମାନେ, ଆଜିର ସମାଜରେ ଶିକ୍ଷା ବଢ଼ୁଛି, ବିଜ୍ଞାନ ଆଗକୁ ବଢ଼ୁଛି, କିନ୍ତୁ ଦୁଃଖର ବିଷୟ ଅନ୍ଧବିଶ୍ୱାସ ଏବେ ମଧ୍ୟ ଅନେକ ଲୋକଙ୍କ ଜୀବନକୁ ନିୟନ୍ତ୍ରଣ କରୁଛି। ଭୟ, ଗୁଜବ ଓ ଅଜ୍ଞାନର ସୁଯୋଗ ନେଇ ଅନେକ ନିର୍ଦ୍ଦୋଷ ଲୋକ ଠକା ଯାଉଛନ୍ତି। ପରମେଶ୍ୱର କେବେ ମନୁଷ୍ୟକୁ ଅନ୍ଧ ହୋଇ ବିଶ୍ୱାସ କରିବାକୁ କହିନାହାନ୍ତି। ସେ ଆମକୁ ବୁଦ୍ଧି, ବିବେକ ଓ ସତ୍ୟକୁ ଖୋଜିବାର ଇଚ୍ଛା ଦେଇଛନ୍ତି। ଯଦି କୌଣସି ବିଶ୍ୱାସ ଆମକୁ ଭୟରେ ବଞ୍ଚାଏ, ଘୃଣା ଶିଖାଏ କିମ୍ବା ଅନ୍ୟମାନଙ୍କୁ ଶୋଷଣ କରିବାକୁ ପ୍ରେରଣା ଦିଏ, ତେବେ ଆମେ ସେସବୁକୁ ପରୀକ୍ଷା କରିବା ଉଚିତ। ଏହି ସନ୍ଦେଶ କୌଣସି ଧର୍ମ ବିରୁଦ୍ଧରେ ନୁହେଁ। ପ୍ରତ୍ୟେକ ମଣିଷ ସମ୍ମାନର ଯୋଗ୍ୟ ଅଟନ୍ତି। ଆମର ଉଦ୍ଦେଶ୍ୟ କେବଳ ଏତିକି, ଆମେ ଅନ୍ଧ ଅନୁସରଣ ନୁହେଁ, ସତ୍ୟର ଅନୁସରଣ କରିବା। ସତ୍ୟକୁ ଭୟ ନଥାଏ, ସତ୍ୟ ପ୍ରଶ୍ନକୁ ସ୍ୱାଗତ କରେ। ଆପଣ ଯେକୌଣସି ଧର୍ମ, ଜାତି, ବର୍ଣ୍ଣ କିମ୍ବା ସମୁଦାୟର ହୁଅନ୍ତୁ ନା କାହିଁକି, ସତ୍ୟକୁ ଖୋଜନ୍ତୁ, ଭଲକୁ ଗ୍ରହଣ କରନ୍ତୁ ଏବଂ ମିଥ୍ୟାକୁ ଛାଡ଼ନ୍ତୁ। ଶିକ୍ଷାକୁ ଆପଣାନ୍ତୁ, ନିଜ ବିବେକକୁ ବ୍ୟବହାର କରନ୍ତୁ ଏବଂ ପରମେଶ୍ୱରଙ୍କ ଆଲୋକରେ ଜୀବନଯାପନ କରନ୍ତୁ। ମନେ ରଖନ୍ତୁ, ପରିବର୍ତ୍ତନ ସମାଜରୁ ନୁହେଁ, ନିଜଠାରୁ ଆରମ୍ଭ ହୁଏ। ଆଜି ଯଦି ଆମେ ସତ୍ୟକୁ ବାଛିବା, ଆସନ୍ତାକାଲି ଆମ ପରିବାର, ସମାଜ ଓ ଦେଶ ଅଧିକ ସଚେତନ ହେବ। ଯଦି ଏହି ସନ୍ଦେଶ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ସତ୍ୟ, ବାଇବେଲ ଓ ପ୍ରେରଣାଦାୟକ ସନ୍ଦେଶ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।